ବଲାଙ୍ଗୀର ଜିଲ୍ଲା ତୁରିକେଲା ବ୍ଲକ ବଡ଼ବାଙ୍କି ଗାଁର 50ରୁ ଉର୍ଦ୍ଧ ମହିଳାଙ୍କ କାଗଜପତ୍ର ନେଇ ଗ୍ରୁପ୍ ଋଣ ଉଠାଇ ଫେରାର ଥିବା ଜୈନିକ ଲୋକଙ୍କ ଘରକୁ ତାଲା ପକାଇଲେ ଗ୍ରାମର ମହିଳାମାନେ। ସୂଚନା ଅନୁସାରେ ବଡ଼ବାଙ୍କି ଗାଁର ବାସୁଦେବ ପୁଟେଲ ପାଖାପାଖି 50ରୁ ଉର୍ଦ୍ଧ ଜଣ ମହିଳାଙ୍କ ନାମରେ ଗ୍ରୁପ୍ ଲୋନ୍ ଉଠାଇ କିସ୍ତି ପୈଠ ନ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମର ମହିଳାମାନେ ତୁରିକେଲା ଥାନାରେ ଏତଲା ଦେଇଛନ୍ତି। ତୁରିକେଲା ଥାନା କେସ୍ ନମ୍ବର 199/24 ରୁଜୁ କରି ତଦନ୍ତ ଚଳାଇଛି। ମାସକୁ ମାସ କିସ୍ତି ଋଣ ଶୁଝିବା ପାଇଁ ଲୋନ୍ ଦେଇଥିବା ଅଧିକାରୀ ଧମକ ଦେବା ସହ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଦାଦନ ପଇସା ଅଗ୍ରିମ ଆଣି କିଛି ମହିଳାଙ୍କ ସ୍ୱାମୀ ଋଣ ପୈଠ କରିଥିଲେ। ତେବେ ଆଜି ପୁଣି ଗ୍ରାମର ମହିଳାମାନେ ସେହି ଅଭିଯୁକ୍ତଙ୍କ ଘରକୁ ତାଲା ପକାଇଥିବା ଜଣାପଡ଼ିଛି। ଏନେଇ ଆଜି ଅପରାହ୍ନ 1ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ମହିଳାମାନେ। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ମହିଳାମାନେ ଦାବି କରିଛନ୍ତି। ବସୁ ପୁଟେଲ ଆମେ କ୍ଷେତେ ଖଲେ ଥିନୁ ବି ବୁଆ ଚାଲ ଯୋଉ ବେଲା ଆର ଏମିତି ଗଛ ଖୁଟେ ଲୁକି ଦେଖନୁ ବି ଆମକେ ଲୁକିଲାଟା ମଜୁରୀ ନି କଲା ସେ ଝାକରି ପଲିଆକେ ଡାକି ଆନିଗଲା ସେ ଇଟା କାଁ ଆନୁ ହେ ଧୁବଲେ ବେହେରାକେ ଧରି ଆନିଗଲା ଆର ଗାଡ଼ି ଗାଡ଼ିଟି ଆନି ମଙ୍ଗାଲା ଆର ସେ ପଇସା ଉଠେଇ ଦେନୁ ପାରେକ ଉଠେଇ ଦେଲା ତି ଦୁଇ ଥର ଉଠେ ମଙ୍ଗାଲା ଆର ସେ ପଇସା ନିଛେ ମୋରଟା ଉଠେଇ ଦେଇଛେ ଗୁଟେ 40 ଗୁଟେ 45। ଗ୍ରୁପ ବାଲେ କାଁ ବୋଲଛନ୍? ଗ୍ରୁପ ବାଲେ କାଁ ବୋଲଛନ୍? ପଇସା ଦେବାକେ ପଡ଼ବା ବୋଲୁଛନ୍। ମୁଇଁ କେନ ପଇସା ପେମିଆ ଦେଇ ମୋର କୋ ମୁଣୁଷ ନେଇଥି କାହାକେ ଉଠେଇ ଦେଲ? ଇରା ବସୁ ପୁଟେଲ କେ ଉଠେଇ ଦେଇଛେ। ସେ ଏବେ ନାଇଁ ଛୁଟବାର ନା? ନାଇଁ ଛୁଟବାର ନା। ଗୁଟେ 3 କିସ୍ତି ଛୁଟିଛେ, ଗୁଟେ 4 କିସ୍ତି ଛୁଟିଛେ, ଆର କେନ ଫାଲକେ ଲୁକି ଯାଇଛେ ତାର ମେ ଆଜି ବେଲା ଆଗ ବଡ଼ମା ମୁଇଁ ଛୁଟମି ପଇସା ବେଲା ଛାତି ପିଟଲା ସେ ଛାତି ପିଟଲା ଟୁକୁଲ କେ ହେଇଗଲା ଯାଇଛନ୍ ଛନେ ଦେଖେ ନାଇଁ ହେତା କେ ଥାନା କେ ଅଭିଯୋଗ ଦେଇଥିଲ? ଦେଇଛୁ। କେଁ ବୋଲେ ଥାନା ବାଲେ ଆମେ ଖୁଜମୁ କେବେ ଖୁଜି କରି ଦେଖାବେ ଯେ କେନ ଦେଖିଛେ ଗୋ? ଆଜି ଆଜି କେଁ ଯାଇ ଆସିଛନ୍? ଆଜି ଇଟା ତାର ଘର କେ ତଲା ଦେମ ବୋଲି ଇଛୁ ନା ବସୁ ପୁଟେଲ କେ ଆମେ ଗୁରୁ ଉଠେଇ ଦେମୁ। ଗୁରୁ ଉଠେଇ ମଙ୍ଗାଲା ଗୁରୁ ଉଠେଇ ମଙ୍ଗାଲା ଯେ ଆମେ କେନ 2 ଲକ୍ଷ 3 ଲକ୍ଷ 4 ଲକ୍ଷ ତକ ଉଠେଇ ଦେନୁ ସେ ଧରଲା ତାର ମେହେଜି ଆସିକରି ସେ ଦୁଇ ଲୋକ ସାମିଲ ଅଛ ତାର ମେହେଜି ବି ଲୋକକେ ଆମକେ ମଥଲା ଦେଖ ମୁଇଁ ଟୁକେଲ ଲୋକ ତମକେ ଠକମି କେ ବଏଲା ବସୁ ତେରୁ ଉଠେଇ ମଙ୍ଗାଲା ଆର ଆମେ ଗ୍ରୁପ ଯେତେବେଳେ ଉଠେଇ ଯାଉ କାଗଜ ପତର ଦଉଁ ତ ଗ୍ରୁପ ବାଲା ପଇସା ପକାବା ନା ବ୍ୟାଙ୍କ ବ୍ୟାଙ୍କ ପଇସା ପକାଲେ ବ୍ୟାଙ୍କ ପଇସା ପକେଇ ସାରିଲା ପରେ ଇ ବ୍ୟାଙ୍କ ବାଲା ସାଙ୍ଗେ ବି ତାର ପାର୍ଟନର ଥିଲା କେ ଆମେ ଫିଙ୍ଗର ପେନ୍ ଚେପେଇ ଦେଲେ ତାର ଟିକେ ପଇସା ପଲିଯାଏ ଆମର ପାସବୁକ୍ କେ ନେଇ ଆସି ଆର ଆମେ ନେଇ ଉଠେ ତ ଏବେ ଥାନା କେ ବି ଯାଇଥିନୁ ଥାନା ତ ଶୁଣବାର ନି ଯେ ଆଜି ଏଇଟା ମିଡିଆ ଛାଡ଼ମୁ ବୋଲି ମିଡିଆ ଫିଡିଆ ଡକେଇଛୁ ଏଇଟା।